ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ପୁଣି ଏକ ନ୍ୟୁ ସେସନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ସେସନରେ ଆମେ ଦେଖିବା ଓପିଏସ୍ସି ଏଏସ୍ଓକୁ ନେଇକି କ'ଣ ଅଛି ଅପଡ଼େଟ୍, ଯେଉଁଟାକୁ ଆପଣମାନେ ସମସ୍ତେ ଅପେକ୍ଷା କରିଛନ୍ତି କି ଓପିଏସ୍ସି ଏଏସ୍ଓର ନୋଟିଫିକେସନ୍ କେବେ ଆସିବ ଆଉ କେତେ ପୋଷ୍ଟ ଆସିବ। ସବୁକିଛି ଡିଟେଲରେ ମୁଁ ଆପଣଙ୍କୁ କହିବି, ପୁରା ଅଥେଣ୍ଟିକ୍ ଇନଫର୍ମେସନ୍ ଦେବି। ବାସ୍, ଆପଣଙ୍କୁ ସେସନ୍କୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାର ଅଛି। ଠିକ୍ ଅଛି? ଆଉ ଓପିଏସ୍ସି ଏଏସ୍ଓ ଉପରେ ଏମିତି ଅପଡ଼େଟ୍ ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିପାରିବେ। ତ ଚାଲନ୍ତୁ ଦେଖିବା କ'ଣ ଅଛି ଅପଡ଼େଟ୍। ଆର୍ଟିଆଇ ରିପ୍ଲାଏ ଆସିଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ହୋମ୍ ଡିପାର୍ଟମେଣ୍ଟରୁ। ମୋର ଜଣେ ବହୁତ ଭଲ ସାଙ୍ଗ ଉତ୍କଳ ଭାଇ, ସିଏ ଓପିଏସ୍ସି ଏଏସ୍ଓ ଉପରେ ଆର୍ଟିଆଇ ଆପ୍ଲାଏ କରିଥିଲେ। ତ ତାଙ୍କୁ ଡାଇରେକ୍ଟଲି ଲେଖାଯାଇଛି ଆର୍ଟିଆଇରେ କି Home Department has already sent a requisition to the Odisha Public Service Commission for filling of 340 vacant post of ASO। Direct ଲେଖା ହେଇଛି କି ହୋମ୍ ଡିପାର୍ଟମେଣ୍ଟ ଅଲରେଡ଼ି ସେଣ୍ଡ କରିସାରିଛି, ରିକ୍ୱେସନ୍ ପଠାଇ ସାରିଛି। କାହା ପାଖକୁ ନା ଓପିଏସ୍ସି ପାଖକୁ। କେତେଟା ପୋଷ୍ଟ ନା 340ଟା ଭ୍ୟାକେଣ୍ଟ ପୋଷ୍ଟ ଏଏସ୍ଓର ଫିଲ୍ଅପ୍ କରିବା ପାଇଁ। ତା ମାନେ ଆପଣଙ୍କର ଯେଉଁ ଏଠି ଡାଉଟ୍ ଥିଲା ପୂର୍ବରୁ କି 362 ପୋଷ୍ଟ ବାହାରିବ ନା 340 ପୋଷ୍ଟ ବାହାରିବ, ଏଠି ଆପଣମାନେ କ୍ଲିୟର ହେଇଗଲେ କି 362 ପୋଷ୍ଟ ଆଉ ବାହାରିବନି। ଆପଣଙ୍କର 362 ପୋଷ୍ଟଟା ଭ୍ୟାକେଣ୍ଟ ଅଛି। ୟୁଆର 154, ଏସ୍ଇବିସିର 39, ଏସ୍ସିର 86, ଏସ୍ଟିର 83। ବଟ୍ ଆପଣଙ୍କର ବାହାରିବ 340ଟା ପୋଷ୍ଟ। କାହିଁକି ନା ଏଇ 340ଟା ପୋଷ୍ଟ ଏଏସ୍ଓର ଭ୍ୟାକେଣ୍ଟ ପୋଷ୍ଟ ପାଇଁ ଓପିଏସ୍ସି ପାଖକୁ ରିକ୍ୱେସନ୍ ଯାଇଛି। କେଉଁ କାଟାଗୋରୀ କେତେଟା, ଆମେ ଲାଷ୍ଟ ଭିଡ଼ିଓରେ ଏଇଟା ଆପଣଙ୍କୁ କହିଥିଲୁ କି ୟୁଆର୍ର 144ଟା, ଏସ୍ଇବିସିର 38ଟା, ଏସ୍ସିର 81ଟା, ଏସ୍ଟିର 77ଟା, ଟୋଟାଲ୍ 340ଟା ପୋଷ୍ଟ ବାହାରିବ। ଆଉ ଏଥିରୁ 33% ଆପଣ ଫିମେଲ୍ମାନଙ୍କ ପାଇଁ ରିଜର୍ଭେସନ୍ ରଖିଦେଇପାରିବେ। ଠିକ୍ ଅଛି? ତା ମାନେ ଆପଣ କ୍ଲିଅର୍ ହେଇଗଲେ କି କେତେଟା ପୋଷ୍ଟ ବାହାରିବ ନା 340 ପୋଷ୍ଟ ବାହାରିବ। ଠିକ୍ ଅଛି? ଧନ୍ୟବାଦ ଆମର ଉତ୍କଳ ଭାଇଙ୍କୁ, ସେ ଏତେ ବଡ଼ ଅପଡ଼େଟ୍ଟା ମୋତେ ପଠାଇଛନ୍ତି। ଅଲରେଡ଼ି ସେ ଆଫ୍ଟରନୁନ୍ରୁ ମୋତେ ପଠାଇଲେଣି, ବଟ୍ ମୁଁ ଏବେ ଦେଖିଲି ହ୍ୱାଟ୍ସଆପ୍ରେ। ଠିକ୍ ଅଛି? ତା ମାନେ ଆପଣ ଏଠି କ୍ଲିଅର୍ ହେଇଗଲେ କି ଆପଣଙ୍କର ରିକ୍ୱେସନ୍ ପଳେଇଲାଣି। କାହା ପାଖକୁ ନା ଓପିଏସ୍ସି ପାଖକୁ ରିକ୍ୱେସନ୍ ଆପଣଙ୍କର ପଳେଇଲାଣି ଏଏସ୍ଓ ଉପରେ। ତା ମାନେ ଏବେ ଓପିଏସ୍ସି ନୋଟିଫିକେସନ୍ ବାହାର କରିପାରିବ। ତ ଏବେ ଓପିଏସ୍ସି କେବେ ଆଡ଼ଭର୍ଟାଇଜମେଣ୍ଟ ବାହାର କରିବ, ଏଇଟା ସମସ୍ତଙ୍କ ମନରେ ପ୍ରଶ୍ନ। ଦେଖନ୍ତୁ, ଏଇଟା ଆପଣଙ୍କର 7/8, ମାନେ ଅଗଷ୍ଟ 7 ତାରିଖରେ ହୋମ୍ ଡିପାର୍ଟମେଣ୍ଟ ଏଇ ରିପ୍ଲାଏଟା ପଠେଇଛି ଆମର ଉତ୍କଳ ଭାଇଙ୍କୁ। ତ ଏଥିରେ ଯଦି 7 ଅଗଷ୍ଟ, ମାନେ ଏଇ 2-4 ଦିନ ତଳେ, ତା ମାନେ ଓପିଏସ୍ସି ପାଖକୁ 7 ଅଗଷ୍ଟରୁ ପଳେଇଲାଣି ରିକ୍ୱେସନ୍ଟା। ତା ମାନେ ଆମେ 7 ସେପ୍ଟେମ୍ବର ଭିତରେ, ମାନେ 30 ଦିନ ଭିତରେ ଆମେ ଧରିବା କି ୱାନ୍ ମନ୍ଥ ଭିତରେ, ୱାନ୍ ମନ୍ଥ ଭିତରେ ଆପଣଙ୍କର ନୋଟିଫିକେସନ୍ ବହୁତ ଜଲ୍ଦି ଆସିଯାଇପାରେ। ମେ ବି ଏଇ ମାସ ଲାଷ୍ଟ ଭିତରେ କି ଏଇ 15 ଦିନ ଭିତରେ ବି ଆସିଯାଇପାରେ। ବଟ୍ ଓପିଏସ୍ସି କ'ଣ କରିବ ନା ଓପିଏସ୍ସି ଏବେ ଯେଉଁ ଏକ୍ଜାମ୍ ଡେଟ୍, ଗୋଟେ ଏକ୍ଜାମ୍ ଡେଟ୍ କେଉଁ ଡେଟ୍ରେ ସେ କରିବ, ସେ ସ୍ଲଟ୍ଟା ସେ ଆଗ ଦେଖିବ, କେଉଁ ଦିନ ଭ୍ୟାକେଣ୍ଟ ଅଛି, କେଉଁ ରବିବାର, କେଉଁ ସଣ୍ଡେ ଭ୍ୟାକେଣ୍ଟ ଅଛି। ଓସିଏସ୍ ପରେ, ଓସିଏସ୍ ମେନ୍ସ ପରେ ତ ତାର ଏକ୍ଜାମ୍ ସେ ଡେଟ୍ ଆପଣଙ୍କୁ ଦେବ। ଆମେ ଆଶା କରୁଛେ କି ଏକ୍ଜାମ୍ ଆପଣଙ୍କର ସେ ନଭେମ୍ବର କିମ୍ବା ଡିସେମ୍ବରରେ ଆପଣଙ୍କର ଏକ୍ଜାମ୍ ହେଇପାରେ। ତ କ'ଣ କେବେ ଏକ୍ଜାମ୍ ହେବ, ସେଇଟା ଉପରେ ମଧ୍ୟ ମୁଁ ଆପଣଙ୍କୁ ପୁରା କମ୍ପ୍ଲିଟ୍ ଅପଡ଼େଟ୍ ଦେଇଦେବି। ବଟ୍ ଏବେ ଆପଣ ସିଓର ହେଇଗଲେ କି ୱାନ୍ ମନ୍ଥ ଭିତରେ ଆପଣଙ୍କର ସିଓର ନୋଟିଫିକେସନ୍ ବାହାରିବ। ମାନେ ଦରକାର ପଡ଼ିଲେ ଏଇ ଅଗଷ୍ଟ ମାସରେ ଏଇ 15-20 ଦିନ ଭିତରେ ବାହାରିଯିବ। ତ ଏବେ ଆପଣ ପ୍ରିପାରେସନ୍କୁ ପୁରା ଜୋରଦାର କରନ୍ତୁ। ଆଉ ଆମେ ଆମର କ୍ଲାସ୍ ପୁରା ସ୍ପିଡ଼ରେ ଏବେ କରିବୁ। ଆମର କ୍ଲାସ୍ ତ ପୁରା ମାନେ ପୁରା ସ୍ଲୋ ଥିଲା, ଗୋଟେ ଗୋଟେ ହେଉଥିଲା। ତ ଏବେ ପୁରା ସ୍ପିଡ଼ରେ ଆମେ କରିବୁ ଓପିଏସ୍ସି ଏଏସ୍ଓ ଡେଡିକେଟେଡ୍ ବ୍ୟାଚ୍। ଯେଉଁମାନେ ଆମ ବ୍ୟାଚ୍ରେ ଜଏନ୍ ହେବାକୁ ଚାହୁଁଛନ୍ତି, ଆପଣ ଆମ ଜିକେ ୱିଥ୍ ରଘୁନାଥର ଆପ୍ଲିକେସନ୍କୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିକି ଆମ ବ୍ୟାଚ୍ରେ ଜଏନ୍ ହେଇପାରିବେ, ଯାହାର ପ୍ରାଇସ୍ 1499 ଅଛି। ବଟ୍ ଆପଣ ଆଜି ପାଇଁ GWR20 କୋଡ଼୍କୁ ଆପ୍ଲାଏ କଲେ, କୁପନ୍ କୋଡ଼୍କୁ, ଆପଣଙ୍କୁ 859 ଟଙ୍କାରେ କମ୍ପ୍ଲିଟ୍ ପୁରା ମ୍ୟାଥ୍, ରିଜନିଂ, ଜିଏସ୍, ଇଂଲିଶ, ଓଡ଼ିଆ ସବୁ କିଛି ଓପିଏସ୍ସି ଏଏସ୍ଓ ଲେବୁଲ୍ର ଆପଣଙ୍କୁ ମିଳିବ। ଓପିଏସ୍ସି ଏଏସ୍ଓର ଯେଉଁ ପ୍ୟାଟର୍ନ ଅଛି, ଓଏସ୍ଓ ପ୍ୟାଟର୍ନରେ ଆମେ ଆପଣଙ୍କୁ ପଢ଼େଇବୁ। ଏଇଟା କେବଳ ଆଜି ପାଇଁ ଭ୍ୟାଲିଡ୍ ଅଛି। ଜିକେ GWR20, ଏ କୋଡ଼୍କୁ ଆପଣ ମନେ ରଖନ୍ତୁ। ଏ କୋଡ଼୍କୁ ଆପ୍ଲାଏ କଲେ ଆପଣଙ୍କୁ 859 ଟଙ୍କାରେ ମିଳିବ। ନାଇଁ, ଯଦି କମ୍ପ୍ଲିଟ୍ ଜିଏସ୍ କେବଳ ଆପଣ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, polity, economics, history, geography, environment, current affair ସବୁ କିଛି ଆପଣଙ୍କୁ ମାତ୍ର 481 ଟଙ୍କାରେ ଆଜି ପାଇଁ ମିଳିବ। ଆପଣ GWR20 କୋଡ଼୍କୁ ଆପ୍ଲାଏ କରିବେ। ଠିକ୍ ଅଛି? ତ ଏଇଟା ଥିଲା ଓପିଏସ୍ସି ତରଫରୁ ଗୋଟେ ଛୋଟ ଅପଡ଼େଟ୍। ଆପଣମାନେ ସିଓର ହେଇଗଲେ କି ନୋଟିଫିକେସନ୍ ବହୁତ ଜଲ୍ଦି ବାହାରିବ। ଆଉ ଆକୁ ନେଇକି ଆପଣ ଶହ ଶହ ଭିଡ଼ିଓ ଦେଖନ୍ତୁନି, ବହୁତ ସାରା ଭିଡ଼ିଓ ଏବେ ୟୁଟ୍ୟୁବରେ ଖାଲି ଭିଡ଼ିଓ ଖେଳିଯିବ। ଓପିଏସ୍ସି ଏଏସ୍ଓ କେବେ ଆସିବ, ଏ ଆସିଗଲା, ଏମିତି ସବୁ ବିଭିନ୍ନ ପ୍ରକାର ଥମ୍ବନେଲ୍ ଲେଖିକି ଆପଣଙ୍କୁ କେବଳ ସେମାନେ ଭିଡ଼ିଓ ଦେଖିବେ। ବଟ୍ ଆପଣମାନେ ଜାଣିଛନ୍ତି, ଆମେ ଯେଉଁ ଯେଉଁ କଣ୍ଟେଣ୍ଟର ମାନେ ଯେଉଁଟା ଦରକାର, ସେଇ ଭିଡ଼ିଓ ଆପଣଙ୍କୁ କରିକି ଦେଖେଇବୁ। ଠିକ୍ ଅଛି? ଏମିତି ଆଲତୁ ଫାଲତୁ ଭିଡ଼ିଓ ଆମେ କରୁନୁ। ତ ଆପଣମାନେ ସିଓର ହେଇଗଲେ କି ଓପିଏସ୍ସି ଏଏସ୍ଓ ଆଡ଼ଭର୍ଟାଇଜମେଣ୍ଟ ବହୁତ ଜଲ୍ଦି ଆସିବ। କାହିଁକି ନା ଓପିଏସ୍ସି ପାଖକୁ ରିକ୍ୱେସନ୍ ପଳେଇଲାଣି। ଆଉ କେତେ ପୋଷ୍ଟ ଆସିବ ମଧ୍ୟ ସିଓର ହେଇଗଲେ, ଆଉ କେଉଁ କାଟାଗୋରୀ କେତେ ଆସିବ, ଏଇଟା ମଧ୍ୟ କ୍ଲିୟର ହେଇଗଲେ। ଠିକ୍ ଅଛି? ତ ଏବେ ଆପଣ ମାନେ ପଢ଼ାପଢ଼ିରେ ପୁରା ଜୋରଦାର ଲାଗି ପଡ଼ନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ।